ଜବାବ ମାଗୁଛି ଓଡ଼ିଶା। ଆପଣ ଏଠିକାର ଏମ୍ପିର ନାଁ ଜାଣିଛନ୍ତି? ନାଇଁ ଆଜ୍ଞା, ମୁଁ ଜାଣିନି ନା। ଆଉ ଏମ୍ଏଲ୍ଏଙ୍କ ନାଁ ଜାଣିଛ? ନମ୍ବର ନା କ'ଣ କହୁଛନ୍ତି? ବିଧାୟକର ନାଁ ମଧ୍ୟ ଏବେ ଆସୁନି ଆଜ୍ଞା ଆମର। ଏମ୍ପି ସୁଗ୍ରୀବ। ଏମ୍ପି ଆମର ଆମର ଗାଁକୁ ତ ଏମ୍ ଏଲ୍ ଏମ୍ ପି କିଏ ଆସୁନାହାନ୍ତି କି କେହି ନାହିଁ, ସରପଞ୍ଚ ବି ନାହିଁ, କେହି ନାହିଁ। ଦୁଃଖ ବୁଝିବା ପାଇଁ ଆଜି ପର୍ଯ୍ୟନ୍ତ କେହି ଏମ୍ ଏଲ୍ ନାହିଁ କି ଏମ୍ ପି ମଧ୍ୟ ଆମ ଗାଁରେ ପହଞ୍ଚି ନାହାନ୍ତି। ଆଜ୍ଞା, ଏମ୍ ପି ଏମ୍ ଏଲ୍ ଏଠୁ ନିର୍ବାଚିତ ହେଲା ପରେ ସେମାନଙ୍କୁ ଆମେ ପ୍ରାୟତଃ ଆଉ ଦେଖିବାକୁ ପାଉନା। ଭୋଟ ଦେଇ ସାରିଲା ପରେ କିଏ କାହାକୁ ଦେଖା ନାହିଁ କି ଦର୍ଶନ ନାହିଁ। ଆମେ ଭୋଟ ଦେଇ ଦେଇ ଆଜି 20 ବର୍ଷ ଆଇଲୁ, ଆମର ବିପଦ କଥା ଗାଁରେ କିଛି ବୁଝିପାରିଲା ନାହିଁ। ଯେତେବେଳେ ଓଡ଼ିଶାର 13ଟି ଜିଲ୍ଲା ଥିଲା, ସେତେବେଳେ 13 ନମ୍ବର ଜିଲ୍ଲାରେ ଥିଲା ଫୁଲବାଣୀ ବା କନ୍ଧମାଳ। ଆଜି 30 ନମ୍ବର ଜିଲ୍ଲା ହେଇଛି, ପୁଣି ଆମେ ସେ 30 ନମ୍ବରକୁ ଫେରି ଯାଇଛୁ। ଆମର ପାଣି ବହୁତ ଅସୁବିଧା, ଆହୁରି ରାସ୍ତାଘାଟ ଚାଲିକି ମେଡ଼ିକାଲ ଯାଇପାରୁନୁ। କିଏ ମୋତେ ଭୋଟ ଦେଲେ ମୁଇଁ ରାସ୍ତା କରିଦେବି, ସେ ଘରକୁ କଂକ୍ରିଟ ଯିବ, କେତେ କଥା କହିଦେଇକି ଭୋଟଟା ଛାନି ନେଇଗଲେ ଯେମିତି। ଏବେ ଆର କେଉଁ ସରପଞ୍ଚ ଦେଖା ହେଉଛି? କୁକୁଡ଼ା ମଧ୍ୟ ଯିଏ ଯାହା ଦେଲା, ତାର ଅଣ୍ଡରରେ ଲୋକ ପଶିକିରି ଯିଏ ଯୁଆଡ଼େ ଦେଉଛନ୍ତି। ଯାହାର ସ୍ୱାମୀ ମରିଯାଉଛି, କେତେ ପଇସା ଗୋଟେ ସରକାର ସାହାଯ୍ୟ ଦେଉଛନ୍ତି, ସେଟା ମଧ୍ୟ ଆମକୁ ମିଳିପାରିଲା ନାହିଁ। ଆଜ୍ଞା, ଆମର ଗାଁରେ ରାସ୍ତାଘାଟ ବହୁତ ଅସୁବିଧା, ତାପରେ ପାଣିର ବି ବହୁତ ଅସୁବିଧା, ଖାଇବା ପିଇବାକୁ ପାଉନୁ ଆମେ। ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ପୁଅ ନାହିଁ, ଝିଅ ନାହିଁ, ଘର ସବୁ ଉଣ୍ଡିକିରି ରହିଛି, ଘର ବି ମିଳିଲା ନାହିଁ, କିଛି ନାହିଁ। ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଅଣଦେଖା କରାଯାଉଛି। ଏଠି କୌଣସି ଉନ୍ନତି ପରିଲକ୍ଷିତ ହେଇନି ଆଉ ଯୁବକମାନେ ବେକାର ଏଠି। ଡ୍ରେନ୍ ଫେନ୍ ହେଇନି, ପାଣିର ସମସ୍ୟା, ଘର ଫରର ପଟାପତ୍ର ନାହିଁ। ଆମେ ଫୁଲବାଣୀ ଏନ୍ ଏସି ଏରିଆ ରହିକି ବି ସରକାର କୌଣସି ସୁବିଧା ପାଇପାରୁନୁ। ପ୍ରଥମ ହେଲା ଆମେ ଇଲେକ୍ଟ୍ରିକ୍ ଅସୁବିଧା ଯୋଗୁଁ ବହୁତ ଅନ୍ଧକାରରେ ଜୀବନଯାପନ କରୁଛୁ। ମାନେ ଓଡ଼ିଶାର ଗୋଟେ ପଛୁଆ ଜିଲ୍ଲା କ'ଣ କହିଲେ କିମ୍ବା ଭାରତର ପଛୁଆ ଜିଲ୍ଲା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏପଟକୁ ବହୁତ ଦିନ ହେଲା ଇ ରାସ୍ତା ପ୍ରତି ସରକାରର ଧ୍ୟାନ ନାହିଁ। ଆମର ସ୍ୱାମୀ ଯେତେବେଳେ ମଲେ, ଏମିତି ଆମର ପରିସ୍ଥିତି, ବାଟଘାଟକୁ ଗାଡ଼ି ମଟର ବି ଆସୁନାହାନ୍ତି। ଗାଡ଼ି ଡକେଇ ଯାଇଥିଲୁ, ସେ ଗାଡ଼ି ବି ପହଞ୍ଚି ନାହିଁ। ଆମର ସ୍ୱାମୀ ମଲେ। ଆମ୍ବୁଲାନ୍ସ ଆସୁନାହିଁ। ଖଟିଆରେ ବୁହା ହେଇକିରି 2-3 କିଲୋମିଟର ପ୍ରସୂତି ସ୍ତ୍ରୀମାନଙ୍କୁ ନେଇକିରି ବୁଢ଼ାରକାଡ଼ି ସ୍କୁଲ ପର୍ଯ୍ୟନ୍ତ ଖଟିଆରେ ବୋହିକିରି ତାପରେ ମେଡ଼ିକାଲକୁ ନେଉ। ଆରେ ଆମ ଗାଁକୁ ତ ରାସ୍ତା ବାଟ କିଛି ଆସିନାହିଁ, ଯିବା ଆସିବାକୁ ଅସୁବିଧା, ସାହି ବାଟ ଦାଣ୍ଡ ସବୁ ଅବସ୍ଥା। ଗମନାଗମନକୁ ଦେଖିଲେ ଏଠୁ 2-3 କିଲୋମିଟର ପଳେଇଲା ପରେ ରାସ୍ତାଘାଟ ବହୁତ କଦର୍ଯ୍ୟ। ପାଣି ସମସ୍ୟା ନାହିଁ। ଉଠା ଜଳସେଚନ ଯାହା ହେଇଥିଲା, ତାହା ବିଲକୁଲ ମୂଳରୁ ହେଲାନି। ଆମର ବିଷ୍ଣୁପୁର ଗାଁରେ ଆଜି ଆମେ ପାଣି ଟୋଟାଲାରେ ପାଉନାହିଁ। ଆଜି ଶୀତ ଦିନରେ ପାଣି ହେଉନାହିଁ। ନଳକୂଅ ପାଣି ଦୁଇ ଚାରିଟା ଶୁଖିକି ବିଗିଡ଼ି ଗଲାଣ, ପାଣି ହେଲା କମି ଯାଉଛି, ବାହାରୁ ନାହିଁ, ପାଇପ୍ ଅମ୍ବରୁ ନାହିଁ ତଳକୁ। କୌଣସି କୂଅଟେ ଦେଲେ ନାହିଁ କି ନଳକୂଅ ଗୋଟେ ଦେଲେ ନାହିଁ। ଗୋଟେ ନଳକୂଅ ଅଛି ଯେ ମାସେ ପାଣି ଖାଇଲେ 5 ମାସ ଆମେ ନଳକୂଅ ନାଲରୁ ଗାତ ଖୋଲିକି ଗାଈ ବଳଦ ପିଉଥିବେ, ସେଠୁ ପାଣି ଆଣିକି ଖାଉଛୁ। ଆହୁରି ଖରା ମାସ ଆସିଗଲା ହେଲେ ଖରାରେ ଶୁଖି ଯାଉଛି ସବୁ। 700ରୁ 800 ଘର ରହୁଛନ୍ତି ଆଉ ପାଣି ଆମର ଅସୁବିଧା। ଗୋଟେ ଟ୍ୟୁବୱେଲ୍ ଅଛି, ସେଇଟା ଯେତେ ମାରିଲେ ବି ପାଣି ବାହାରୁ ନାହିଁ, ବାରମ୍ବାର ତାକୁ ଡାକି ଯିବାକୁ ପଡୁଛି। ପିଇବା ପାଣି ତ ଗୋଟେ ଟ୍ୟୁବୱେଲ୍ ଅଛି ଯେ ଆମେ ଏଇଠି ଚାରି ସାହି ଲୋକ ବାଇଆ ହେଇଯାଉଛୁ ପାଣି ପାଇଁ। ଆସନ୍ତା ଖରା ହେଉଛି, ତାପରେ ଆମ ଗାଁରେ ଯଦି ପାଣି ଶୁଖିଯିବା, ସବୁ ଆମେ ପାଣି ଅଭାବରୁ ଛଟପଟ ହେଇ ମରମୁ। ଏଇଟା ବି ସରକାର ଶୁଣିବାକୁ ନାହିଁ। ଏଠୁ ସ୍କୁଲକୁ 2 କିଲୋମିଟର ଆଜ୍ଞା। ଆମ ପିଲାମାନେ ବି ପଢ଼ାପଢ଼ି ପାଇଁ ଦୂର ବାଟରେ ସ୍କୁଲ ଥିବାରୁ ଯିବା ପାଇଁ ଅସୁବିଧା ହେଉଛି। ଆବଶ୍ୟକ ଆମ ପଞ୍ଚାୟତରେ ହାଇସ୍କୁଲ ଅଛି, ସେ ହାଇସ୍କୁଲରେ ସଫିସିଏଣ୍ଟ ଶିକ୍ଷକ ନାହାନ୍ତି। ତତ୍ ସହିତ ଜିଲ୍ଲା ପ୍ରଶାସନ, ଆମର ରାଜନୈତିକ ନେତାମାନଙ୍କର ଇଚ୍ଛାଶକ୍ତିର ଘୋର ଅଭାବ। ତେଣୁକରି ଶିକ୍ଷା ବ୍ୟବସ୍ଥା ପ୍ରାୟ ଭୁଷୁଡ଼ି ଯାଇଛି କହିଲେ ଚଳେ। ସୁବିଧା, ପିଲାମାନେ ପାଠ ସାଠ ପଢ଼ିକିରି ଘରେ ବଇଲେ, ବିଏ ଫାଇନାଲ କରି କିଛି କାଗଜପତ୍ର କୋଉଠି ନାହିଁ, କାଗଜ ଘରର ପଟା ନାହିଁ, ଆଉ ପିଲାମାନଙ୍କୁ କ'ଣ ସାହାଯ୍ୟ ମିଳିବ? ଯାହାର ଜମିବାଡ଼ି ଅଛି, ସେ ଲୋକମାନେ ହନ୍ତା ଘର ପାଇପାରୁଛନ୍ତି। ଆମକୁ ଘର ବଖରାରେ ବି ସରକାର ସପ୍ଲାଇ କରିପାରୁନାହିଁ। ହେଲେ ଘରେ ସବୁ ଉଦୁରି ଗଲା ସେ ଝଡ଼ିଆରେ। ବଡ଼ ଅବସ୍ଥା ଅଛି। ରହିବା ଘର ବି ଟିଣ ସବୁ ଉଧୁରିଗଲା। ଘର ଟିକେ ଭଲରେ କରିପାରୁନାହିଁ। ପିଲା ଛୁଆ ଛୋଟ ଛୋଟ ଅଛନ୍ତି, ପାଠ ପଢ଼ୁଛନ୍ତି। ଆଉ କିଛି ସରକାର ତ ଘର ସାହାଯ୍ୟ କିଛି ଦେଉନାହିଁ। ଆଉ ଯେ 82ଠୁ ଆମେ ଅଛୁ, ଏପର୍ଯ୍ୟନ୍ତ ପଟ୍ଟା ବି ଏଟା ଆମକୁ ସରକାର ଦେଉନି। ଆମର ଆମେ ତ ଭୂମିହୀନ, ଘର ନାହିଁ, ଦ୍ୱାର ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଘର ଦ୍ୱାର ତ ଆମେ ପାଉନୁ, କାର୍ଡ଼ ଖଣ୍ଡେ ତ ପାଉନୁ। ରେଳ ସେବା ବର୍ତ୍ତମାନ କନ୍ଧମାଳ ପାଇଁ ଟୋଟାଲି ନାହିଁ। ଫୁଲବାଣୀ ପାଇଁ ମଧ୍ୟ ଭାବୁଛୁ ଆଉ 4-5 ପିଢ଼ି ଚାଲିଯିବ, ରେଳ ସେବା ଆମ ପାଇଁ ସ୍ୱପ୍ନ ହେଇ ରହିଯିବ। କେନ୍ଦ୍ର ସରକାର ତ କିଛି ଅର୍ଥ ଦେବି ବୋଲି କହୁଛନ୍ତି, କିନ୍ତୁ ରାଜ୍ୟ ସରକାର ଜମି ଦେଇପାରୁନାହାନ୍ତି। ଆମ ପିଲାମାନେ ରେଳ ଯଦି ଦେଖିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଭୁବନେଶ୍ୱର, କଟକ କିମ୍ବା ବ୍ରହ୍ମପୁର ନେଇକି ଯାଉଛୁ, ରେଳ ଦେଖାଉଛୁ। ଆମ ମେଡ଼ିକାଲ ଯିବା ପାଇଁ ଆମର ବହୁତ ଅସୁବିଧା ହେଉଛି। ନହେଲେ ଯାହାର କିଛି ନାହିଁ କି ପଇସା ପତ୍ର ନାହିଁ, ଗାଡ଼ି ମଟର ନ କରିପାରିଲେ ସେମିତି କାହା ଘରେ ଯେତିକି ଦିନ ଯାକ ରୋଗ ବେମାରରେ ପଡ଼ୁଛନ୍ତି ପଡ଼ୁଛନ୍ତି। ମନ ଖୁସିରେ ଭଲ ହେଲେ ତ ହେଲେ, ଯିଏ ଭଲ ନହେଲା ବି ଗଲେ। ଆମ ସ୍ୱାମୀ ଯେତେବେଳେ ପାରିଲା ନା ବୋଇଲା, କାର୍ଡ଼ ଆଣିଲେ କ'ଣ ହେବ ବୋଇଲେ, ଔଷଧ ଲେଖିଦେଲେ। ଲେଖିଦେଲେ ଏତିକି ପଇସା ହେଲା ବୋଲେ 2000 ଟଙ୍କାଟା ଖାଲି ଆସିଲା ବେଳକୁ ଟଙ୍କା 100ଟା ଦେଲେ। ଆମର ହେଲ୍ଥ କାର୍ଡ଼ ମିଳି ନାହିଁ, କିଛି ନାହିଁ। ଆମେ କେମିତି ମେଡ଼ିକାଲରେ ଚଳିବୁ? ଦୁଃଖ ସୁଖ ପଡ଼ିଲେ ମୋତେ ସେଇଟା ଦରକାର। ମେଡ଼ିକାଲ ବ୍ୟବସ୍ଥା ଯେଉଁ ଅଛି ଏଠି, କୌଣସି ଠିକ୍ ସମୟରେ ମଧ୍ୟ ବର୍ଷା ଦିନେ କାଦୁଅ ହୋଇଯାଉଛି, ଯେଉଁଠିକି ଗାଡ଼ି ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। କୌଣସି ପ୍ରକାର ଗୋଟିଏ ବି ଡକ୍ଟର ନାହାନ୍ତି ଏଠାକାରେ। ଆଉ ଡକ୍ଟର ମାନେ ପେସେଣ୍ଟ ଯାଉଛନ୍ତି, ଫେରି ଆସୁଛନ୍ତି। ଯେକୌଣସି ପେସେଣ୍ଟ ଗଲେ ବି ତାକୁ ରେଫର କରୁଛନ୍ତି ବ୍ରହ୍ମପୁର, ନହେଲେ ଭୁବନେଶ୍ୱର, କଟକ କରୁଛନ୍ତି। କାମ ଯାଇଥିବାରୁ ଏମିତି ମୋର ଅସୁବିଧା ହେଲା। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ନାହିଁ। ଯୁଆଡ଼େ ଗଲେ ବି ଖାଲି ପଇସା, ପଇସା ନହେଲେ କିଛି ବି କରିବାକୁ ଦେଉନାହାନ୍ତି। ଦୁଇ ଦୁଇ ଥର ଲେବର କାର୍ଡ଼, ଏ ବିପିଏଲ୍ କାର୍ଡ଼ ପାଇଁ ବି ଦେଇଛି, ହେଲେ ବିପିଏଲ୍ କାର୍ଡ଼ ପାଉନି। ଭତ୍ତା ତ ମିଳୁନାହିଁ ଆଜ୍ଞା, ଭତ୍ତା କେନେ ବି ଦେଉନାହାନ୍ତି। କି ଭତ୍ତା ପାଇଁ ବି ଲେଖେଇଥିଲି ଯେ କହୁଛନ୍ତି ସାର୍ଟିଫିକେଟ୍ ହେଲେ ଯାକ କହିଲେ। କେତେ କେତେ ଏମିତି ଆସ, ଏମିତି ଆସ କହୁଛନ୍ତି, କିଛି ଦେଉନାହାନ୍ତି। ପ୍ରାୟ ବର୍ଷା ପାଣି ଉପରେ ନିର୍ଭର କରୁ। ଆଉ ଚାଷ ମଧ୍ୟ ବର୍ଷା ଯଦି ଠିକ୍ରେ ହେଲା ତ ଚାଷ ହୁଏ, ନହେଲେ ଚାଷ ମଧ୍ୟ ଠିକ୍ ହେବାର ନାହିଁ। ଚାଷ ଜମିକି ଜଳସେଚନ ନାହିଁ, ଯାହା ସାଲକି କେନାଲଟି ଅଛି। ଆଉ ବର୍ତ୍ତମାନ ଆମକୁ ଦୂରିଆ ବାଟକୁ ପହଞ୍ଚୁନାହିଁ ପାଣି, ଲାଷ୍ଟକୁ ମରିଯାଉଛେ। ବନ୍ଧ ଗାଡ଼ିଆ ସୁବିଧା ନାହିଁ। ବର୍ଷ ଯେଉଁ ବର୍ଷା ହେଲା, ଅଦିନିଆ ବର୍ଷା, ଏଥିରେ ମଧ୍ୟ ବହୁତ ଜମି ପାଣିରେ ବୁଡ଼ିକିରି ଧାନ କଟା ସମୟରେ କ୍ଷତି ହୋଇଗଲା। ତାର ମଧ୍ୟ କିଛି ରିଲିଫ୍ ବା ସାହାଯ୍ୟ ଏପର୍ଯ୍ୟନ୍ତ ସରକାରରୁ ମିଳିଲା ନାହିଁ। ଆର୍ ପାଣି ହେଲା ଶୁଖି ଯାଉଛେ ବନ୍ଧରେ। ଆର୍ ଉଠା ଜଳସେଚନ ହେଲା ଆମର ବିଷ୍ଣୁପୁର ଗ୍ରାମରେ ନାହିଁ। କାଳିଆ ଯୋଜନା, ପିଠା ଯୋଜନା ଏସବୁ ଇଲେକ୍ସନ୍ ପାଖେଇଲା ବୋଲି ସବୁ ବାହାନା ନେଉଛନ୍ତି, କିନ୍ତୁ ଲୋକେ ସବୁ ଜାଣି ସାରିଲେଣି, ଗାଁ ଗହଳି ମଧ୍ୟ ସବୁ ଜାଣି ସାରିଲେଣି, ଏଗୁଡ଼ାକ ସବୁ ଫଲ୍ସ, ସବୁ ଏ ଜିନିଷ କିଛି ନାହିଁ। ମୂଲିଆ ହିସାବରେ ଆମେ ଯେଉଁ ଖଟି ମଜୁରୀ ହିସାବରେ ପାଇବା ଦରକାର, ସରକାରଙ୍କର ଯେତିକି ଆସେ, ସେଇଟା କୌଣସି ବି ମୋତେ ସବୁ ଜିନିଷରୁ ବଞ୍ଚିତ ଅଛି। ଆମର ଗାଁ ଲୋକ କ'ଣ, ଟାଉନ୍ ଲୋକ କ'ଣ, କେହି ବି ଗୋଟେ ସୁବିଧା ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। କି କାଳିଆ ଯୋଜନାରେ ବି କେହି ପଇସା ପାଇନାହାନ୍ତି, କି ପିଠା ଯୋଜନା ବି ନାହିଁ। ସ୍ପିରିଟ୍ ଫ୍ୟାକ୍ଟ୍ରିରୁ ବାସ୍ନା ଦୁର୍ଗନ୍ଧ ଗ୍ୟାସ୍ ତେଲିଆ ନାହାନ ମୁହଁକୁ ଫୁଟିছে, ଭାଉଁକି ମୁହଁ ହେଇକି ବନ୍ଦ ହେଇକି ମୁଣ୍ଡ ବାଏଁ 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 ହେଇ ଲାଗୁଛି ଥରେ ଥରେ। ଗୋଟେ କମ୍ପାନୀ ଆସିକି ରହିକି ସେ ଯେ ଗନ୍ଧ ଦେଉଛି, ସେ ଗନ୍ଧରେ ରହି ହେଉନାହିଁ। ଏ ପରିସ୍ଥିତିରେ ଆମେ ପଡ଼ିଛୁ। ବର୍ତ୍ତମାନ ସରକାର ଆମର କଥା ଶୁଣୁଛି କି ନ ଶୁଣୁଛି, ସେଟା କହି ନାଇଁ ହେଉ। ସେ ବରମ କରିଛେ ଆଉ ଖୋଲିଛେ, 6-7 ଚଲାଉଛେ, କିନ୍ତୁ ଆମର ଧନ୍ଦା କରିକି ଆମକୁ ହଇରାଣରେ ପକାଇଛ। କେହି ଶୁଣୁନାହିଁ, ସରକାରୀ ଲୋକ ଆମକୁ ଶୁଣୁନି। କଲେକ୍ଟର ପକାଇବୁ, କଲେକ୍ଟର ଶୁଣୁନି। ବର୍ତ୍ତମାନ ଇଲେକ୍ଟ୍ରି ଆମର ଗାଁରେ ଜଳୁନାହିଁ ପଞ୍ଚାୟତ ତରଫରୁ। ଆମେ ଅମାତକୁ ଆପତ୍ତି କରୁଛୁ, ଅମାତ ଶୁଣୁନାହିଁ। ଆମେ ଆସନ୍ତା ଇଲେକ୍ସନରେ ଯଦି ଅମାତ ଗାଁକୁ ଭୋଟ ମାଗି ଆସିବେ, ଆମେ ଦେବୁ ନାହିଁ। ପ୍ରଶାସକ ମାନେ, ଏମ୍ ପି ଏମ୍ ଏଲ୍ ମାନେ, ଏମାନଙ୍କର କାର୍ଯ୍ୟ କରିବା ପ୍ରଣାଳୀ ବହୁତ ଭୁଲ। ସେମାନେ ନିଜର ସଂଗଠନ ଦାୟିତ୍ୱ ହିଁ କେବଳ କରନ୍ତି, ଲୋକମାନଙ୍କର କୌଣସି କଥା ବୁଝନ୍ତି ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ନବୀନ ପଟ୍ଟନାୟକ 19 ବର୍ଷ ହେଲା ଶାସନ କରିକି ବର୍ତ୍ତମାନ ସୁଦ୍ଧା କିଛି ଟିକେ ବି କରିପାରିଲେନି। ଆମର ଏଜୁକେସନରେ ଭଲ ଅଛି କନ୍ଧମାଳ, କିନ୍ତୁ ଏଇଠୁ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ ଓଡ଼ିଶାରୁ। ଚାଲିଲାନି ଏଖିନି ପଛନି ଶୁଣେ, ଭୋଟ ଦେଇ 20 ବର୍ଷ କାଳ ହାଲିଆ କଥା ଆମର ଶୁଣିଲା ନାହିଁ ଯେ କିଛି କରୁନି। ଆଜ୍ଞା, ଚେଞ୍ଜ ହେଲେ ବହୁତ ଭଲ ହୁଅନ୍ତା। ସେ ସରକାର ଚେଞ୍ଜ ହେବା କଥା ଏକା। ଆମେ ନିହାତି ଚାହୁଁଛୁ ଚେଞ୍ଜ କରିବା ପାଇଁ। ନବୀନ ବାବୁ ହାରିକି ଯିଏ ହେଲେ ଗୋଟେ ହେଲେ ଭଲ ହୁଅନ୍ତା। କରୁଛି ଓଡ଼ିଶା।